କନ୍ଧମାଳ ଜିଲ୍ଲା ଫିରିଙ୍ଗା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଶ୍ରୀ ପି ଶ୍ୟାମସୁନ୍ଦର ରାଓ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଥାନାଧିକାରୀ ନୀଳାଞ୍ଚଳ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ନୂଆବତର ଗ୍ରାମ ପଞ୍ଚାୟତ ମୋତିଙ୍ଗିଆ ଗ୍ରାମର ଛକ ନିକଟରେ ବାହାର ଜିଲ୍ଲା ଓ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ପ୍ରସ୍ତୁତି କରି ରାସ୍ତା କଡ଼ରେ ଗଚ୍ଛିତ ରଖିଥିବା ବେଳେ ପୋଲିସ ହଠାତ୍ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିବାରେ ମଧ୍ୟ ସଫଳ ହୋଇପାରିଛି। ଗିରଫ ବ୍ୟକ୍ତି ଜଣକ ମୋତିଙ୍ଗିଆ ଗ୍ରାମର ରାମେଶ କହରଙ୍କ ପୁଅ ପ୍ରତାପ କହର ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଥାନାରେ 117/2021 ଏକ ମାମଲା ରୁଜୁ କରି ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତକାରୀ ପୋଲିସ ଅଫିସର ଶ୍ରୀ ଜେନା ମଧ୍ୟ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏ, ବଢ଼ିବେ ସଭିଏ, ପଢ଼ିବେ ସଭିଏ, ବଢ଼ିବେ ସଭିଏ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, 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 ସକଳ ଶକ୍ତିର ଆଧାର।